ନମସ୍କାର। ଆମେ ଭାଷାର ସ୍ୱରୂପ ଆଲୋଚନା ପ୍ରସଙ୍ଗରେ ଆଜି କୃତ୍ରିମ ଭାଷା ଆଲୋଚନା କରିବେ ବୋଲି କୁହା ହେଇଥିଲା ଏବଂ କୃତ୍ରିମ ଭାଷା ହିଁ ହେଉଛି ପ୍ରାୟତଃ ଅନ୍ତିମ ପର୍ଯ୍ୟାୟର ଭାଷା ହିସାବରେ ତାର ସ୍ୱରୂପ ଆଲୋଚନା କଲାବେଳେ ଆଲୋଚନା କରାଯାଏ। ତେବେ କୃତ୍ରିମ ଭାଷା କହିଲେ କାହାକୁ ବୁଝିବା? ସାଧାରଣ ଭାବରେ ପ୍ରତ୍ୟେକ ଭାଷା ଗୋଟିଏ ସମାଜ ଦ୍ୱାରା ବିକଶିତ ହେଇଥାଏ, କିନ୍ତୁ କୃତ୍ରିମ ଭାଷା ସ୍ୱାଭାବିକ ଭାବରେ ସମାଜ ଦ୍ୱାରା ବିକଶିତ ନ ହୋଇ ବ୍ୟକ୍ତି ବା ସୀମିତ ବ୍ୟକ୍ତିବର୍ଗଙ୍କ ଦ୍ୱାରା କୃତ୍ରିମ ଭାବରେ ଗଠିତ ବା ନିର୍ମିତ ହୋଇଥାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମ ହେଉଛି ଗୁପ୍ତ ଭାଷା ବା ଗୂଢ଼ ଭାଷା, ଦ୍ୱିତୀୟତଃ ହେଉଛି ସାମାନ୍ୟ ଭାଷା ବା ବ୍ୟାପକ ଭାଷା। ପ୍ରଥମରେ ଗୁପ୍ତ ଭାଷା। ଗୁପ୍ତ ଭାଷା ଅର୍ଥ ହେଉଛି ନିଜର ଭାବକୁ କେବଳ ଈପ୍ସିତ ବ୍ୟକ୍ତି ପାଖରେ ବ୍ୟକ୍ତ କରିବା ଓ ଅବାଞ୍ଛିତ ବା ଅନପ୍ସିତ ବ୍ୟକ୍ତି ନିକଟରେ ଗୁପ୍ତ ରଖିବା ଲକ୍ଷ୍ୟରେ ଏହି ଭାଷାର ସୃଷ୍ଟି। ଯେମିତିକି ପୋଲିସ, ସେନା, ଗୁପ୍ତଚର ବିଭାଗ, ଚୋର ଡକାୟତ, ଏପରିକି ବାଳକମାନଙ୍କ ଦ୍ୱାରା ମଧ୍ୟ ଏପରି ଭାଷାର ସୃଷ୍ଟି ହୁଏ। ଯେମିତି ଧର ସାଇରା ପାପା କଲିଂ ବା ମିଲିଟାରୀର ଅନେକ ସମୟରେ ଯୁଦ୍ଧର ସିନେମା କିମ୍ବା ସିରିଏଲ ମାନଙ୍କରେ ଦେଖୁଥିବ ଟାଇଗର, ଟାଇଗର କଲିଂ। ସେଠି ଟାଇଗରର ଗୋଟେ ମିନିଂ ଅଛି ଯେ କେଉଁ ଅଧିକାରୀଙ୍କୁ ଟାଇଗର ନାମରେ ନାମିତ କରାଯାଇଛି। ପୋଲିସରେ ଯେମିତି ସାଇରା ପାପା, ଏଠି ସାଇରା ଏସ୍ଟାକୁ ନିଆଯିବ ଏବଂ ପାପାର ପିଟାକୁ ନିଆଯିବ। ପ୍ରଥମ ଏସ୍ ପ୍ରଥମ ଶବ୍ଦର ପ୍ରଥମ ଅକ୍ଷର, ଦ୍ୱିତୀୟ ଶବ୍ଦର ଦ୍ୱିତୀୟ ପ୍ରଥମ ଅକ୍ଷର, ତେଣୁ ୟାର ଏସ୍ ପି ଦୁଇଟା ମିଶାଇଲେ ହେବ ଏସ୍ ପି ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଫୋନ୍ କରିଛନ୍ତି। କିନ୍ତୁ ସେପଟୁ ଆସିବ ଯେ ସାଇରା ପାପା, ତେଣୁ କମନ୍ ମ୍ୟାନ୍ ସେଇଟା ବୁଝିପାରିବ ନାହିଁ, କେବଳ ପୋଲିସ ହିଁ ବୁଝିପାରିବ। ସେମିତି ଚୋର ଡକାୟତ ବା ବାଳକମାନେ ମଧ୍ୟ ଏମିତି ଗୁପ୍ତ ଭାଷାର ବ୍ୟବହାର କରନ୍ତି। ଏହାକୁ ଠାର ଭାଷା ମଧ୍ୟ କୁହାଯାଏ। ଅନେକ ସମୟରେ ବାଳକମାନେ କୌତୁକରେ ବ୍ୟବହାର କରୁଥିବା କ ଠାର ଓ ସ ଠାରର ଭାଷା ଗୋଟିଏ ଉଦାହରଣ ହିସାବରେ ଆମେ ଏଠାରେ ଉପସ୍ଥାପନ କରିପାରିବା। ଯେମିତି ମୁଁ ଭାତ ଖାଉଛି, ଇଏ ହେଉଛି ଶୁଦ୍ଧ ଓଡ଼ିଆରେ ବ୍ୟବହୃତ ହେଉଥିବା ବାକ୍ୟ। କିନ୍ତୁ ସେଇ ଜାଗାରେ ଯଦି କଟାକୁ ଯୋଡ଼ାଯିବ ତାହେଲେ କ'ଣ ହେବ? ପ୍ରତ୍ୟେକ ବର୍ଣ୍ଣ ପରେ ଯାହା ଥିବ କରେ ସେଇ ସମାନ ଆକାର ଉକାର ଲାଗିବ ଏବଂ ସେଇ କ୍ରମରେ ବାକ୍ୟଟିଏ ବ୍ୟବହାର ହେବ। ଯେମିତି ମୁଁ ଭାତ ଖାଉଛି, ଠାର ଭାଷାରେ ହେବ ମୁଁ କୁ ଭା କା ତ କ ଖା କା ଉ କୁ ଛି କି, କିନ୍ତୁ ତାର ମିନିଂ ହେବ ମୁଁ ଭାତ ଖାଉଛି। ସେମିତି କ ବଦଳରେ ଯଦି ସ ଶବ୍ଦଟାକୁ ଠାରରେ ବ୍ୟବହାର କରାଯିବ ତାହେଲେ ମୁଁ ସୁ ଭାଷା ତସ ଖାସା ଉସୁ ଛି ସି, ମୁଁ ଭାତ ଖାଇଛି, ସେଇ ହିସାବରେ ହେବ। ଏଇ କ୍ରମରେ ଯେମିତି ମୁଁ ବଜାରକୁ ଯିବି, ସେଇ ଜାଗାରେ ପ ନ ଶବ୍ଦ ମଧ୍ୟ ଯୋଡ଼ିକି ମୁଁ ପ୍ନୁ ବପ୍ନ ଜାପନା ରଖୁ, ମାନେ ବପ୍ନ ଜାପନା ରତ୍ନକୁ ଜିପନି ବି, ଏମିତି ମଧ୍ୟ କୁହାଯାଏ। ମାନେ ମୁଁ ବଜାରକୁ ଯିବି। କିନ୍ତୁ ସେଇଠି ପ ନ, ପ୍ରତ୍ୟେକ ବର୍ଣ୍ଣ ପରେ ସେଠି ଯୋଡ଼ା ଯିବ। ତେଣୁ ଏହି କ୍ରମରେ ଗୁପ୍ତ ଭାଷା ବା ଏହି ପ୍ରକାରରେ ଗୁପ୍ତ ଭାଷା ବା ଠାର ଭାଷାର ବ୍ୟବହାର କରାଯାଏ। ସେମିତି ଉତ୍ତରପ୍ରଦେଶର ଜୟରାମ ପେଶୱାଲମାନଙ୍କର ଏକ ଗୁପ୍ତ ଭାଷାରୁ କେତୋଟି ଉଦାହରଣ ଦିଆଯାଇପାରେ। ଦାମୋଦର, ଉଦର ବା ପେଟରେ ଦାମ ବା ଧନ ଅଛି, ସେଇ ଅର୍ଥରେ ଦାମୋଦର ବ୍ୟବହାର କରାଯାଏ। ସେମିତି ନାରାୟଣ, ତାର ଅର୍ଥ ହେଉଛି ନାଳରେ ନେଇ ଆସ ବା ନାଳରେ ଅଛି। ପ୍ରସାଦ ଦୋ, ଏହାର ଅର୍ଥ ହେଉଛି ବିଷ ଦିଅ, ମାନେ ଜହର ଦେଇକି, ପଏଜନ୍ ଦେଇକି ତାକୁ ମାରିଦିଅ, ସେଇ ଅର୍ଥରେ ପ୍ରସାଦ ଦୋ। ସେମିତି ଅମର କର, ତାର ଅର୍ଥ ହେଉଛି ତାକୁ ହତ୍ୟା କର ବା ମାରିଦିଅ। ଏଇ କ୍ରମରେ ଆମେ ଆମର ସମସ୍ତଙ୍କର ମନେ ଥିବ, ଗୁପ୍ତ ଭାଷା ବାବଦରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ବ୍ୟାସକବି ଫକୀର ମୋହନ ସେନାପତି କେନ୍ଦୁଝର ରାଜାଙ୍କର ଦେୱାନ ଥିବାବେଳେ ପ୍ରଜାମେଳିର ସର୍ଦ୍ଦାର ଧରଣୀଧରଙ୍କ ଦ୍ୱାରା ବନ୍ଦୀ ହେଇଥିଲେ। ନିଜକୁ ମୁକ୍ତ କରିବା ପାଇଁ ଓ ରାଜନବରକୁ ରକ୍ଷା କରିବା ପାଇଁ ସେ ଘରୁ କିଛି ପାନ ମଗାଇବା ଆଳରେ ଯେଉଁ ଚିଠି ଲେଖିଥିଲେ, ସେଥିରେ ଗୁପ୍ତ ଭାଷାର ବ୍ୟବହାର କରାଯାଇଥିଲା। ସେ ଚିଠିର ଧାଡ଼ି ଥିଲା, ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତାନ୍ତ ଦରକାର, ଅତି ଶୀଘ୍ର 100 ପାନ 200 ଗୁଆ ପଠାଇବୁ, ଉତ୍ତର ପଟରୁ ମାହାରା କରି ଆଖୁ ବାଡ଼ିକୁ ଶୀଘ୍ର ପାଣି ବୁହାଇବୁ, ନହିଲେ ଆଖୁ ବାଡ଼ି ବିନାଶ ଯିବ। ଏ ଚିଠିକୁ କେହି ବୁଝିପାରି ନଥିଲେ, କେବଳ ବୁଝିଥିଲେ ବାରିଷ୍ଟର ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ଓ ୟାର ଅର୍ଥ କରି କହିଲେ, ଦେୱାନ ମାନେ ଫକୀରମୋହନ ସେନାପତି ଉତ୍ତର ପଟରୁ ସୈନ୍ୟବାହିନୀ ପଠାଇବାକୁ ଇଙ୍ଗିତ ଦେଇଛନ୍ତି। ପାନର ଅର୍ଥ ସିପାହୀ, ଗୁଆର ଅର୍ଥ ଗୁଡ଼ି। ଉତ୍ତର ଦିଗରୁ ସିପାହୀମାନେ ଯଦି ଶୀଘ୍ର ନ ଯିବେ, ତେବେ ଆଖୁବାଡ଼ି ଅର୍ଥାତ୍ ରାଜନବର ମାନେ ଉଆସ ନଷ୍ଟ ହେଇଯିବ। ଧରଣୀଧର ହେଉଛନ୍ତି ମେଳିଆଙ୍କର ମାନେ ବିପ୍ଳବୀମାନଙ୍କର ସର୍ଦ୍ଦାର। ସେ ନିଜକୁ ସାମ୍ରାଜ୍ଞୀ ଭିକ୍ଟୋରିଆଙ୍କର ପୁତ୍ର ବୋଲି ପ୍ରଚାର କରୁଛନ୍ତି। ତେଣୁ ଏମିତି ଗୁପ୍ତ ଭାଷାର ପ୍ରୟୋଗ ବିଶେଷ ଭାବରେ ଚର୍ଯା ଗୀତିକାର ଯେଉଁ ସିଦ୍ଧାଚାର୍ଯ୍ୟମାନେ, ଯେଉଁ ଲୁଇପା, କାହ୍ନୁପା, ସରହପା ଭଳିଆ ଯେଉଁ ସିଦ୍ଧାଚାର୍ଯ୍ୟମାନେ, 84 ସିଦ୍ଧାଚାର୍ଯ୍ୟ, ଏବଂ ଓଡ଼ିଶାର ପଞ୍ଚସଖା ସାହିତ୍ୟରେ ବୈଷ୍ଣବ କବିମାନେ ଅଧିକାଂଶ ଜାଗାରେ ବ୍ୟବହାର କରିଛନ୍ତି। ଏବଂ ଏଇ ଭାଷା କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟରେ ହିଁ ଅର୍ଥପୂର୍ଣ୍ଣ ଥାଏ ଏବଂ ଅନ୍ୟମାନେ, ସାଧାରଣ ଲୋକ ତାହା କଦାପି ବୁଝିପାରିବେ ନାହିଁ। ତାର 2 ନମ୍ବର କୃତ୍ରିମ ଭାଷାର ଯେଉଁ ଅଛି, ତାହା ହେଉଛି ସାମାନ୍ୟ ଭାଷା। ଏଇ ସାମାନ୍ୟ କୃତ୍ରିମ ଭାଷାକୁ ଲୋକମାନେ ଯଥାଶୀଘ୍ର ବୁଝି ତାର ପ୍ରୟୋଗ କରିପାରନ୍ତି। ପ୍ରଫେସର ଡକ୍ଟର ଏଲ୍ ଜମେନହଫଙ୍କ ଦ୍ୱାରା ଆବିଷ୍କୃତ ଏସ୍ପାରେଣ୍ଟୋ ଏହିପରି ଭାଷାମାନଙ୍କ ମଧ୍ୟରେ ସର୍ବପ୍ରସିଦ୍ଧ। ଏସ୍ପାରେଣ୍ଟୋ, ESPERANTO। ଏହାକୁ ଏକ ଅନ୍ତରାଷ୍ଟ୍ରୀୟ ବା ଆନ୍ତର୍ଜାତିକ ଭାଷା ରୂପେ ପ୍ରଚଳିତ କରିବାର ଲକ୍ଷ୍ୟରେ ଗଢ଼ାଯାଇଥିଲା। ଏହା ବ୍ୟତୀତ ଏଇ କୃତ୍ରିମ ଭାଷାରେ, ସାମାନ୍ୟ ଭାଷା ଯାହାକୁ ଆମେ କହିବା ଏସ୍ପାରେଣ୍ଟୋ ବ୍ୟତୀତ ଇଡୋ, ନୋଭିଅଲ, ଇଣ୍ଟରଲିଙ୍ଗୁଆ, ଆକ୍ସିଡେଣ୍ଟାଲ, ଇଣ୍ଟରଗ୍ଲାସା, ଇଡିୟମ୍ ନ୍ୟୁଟ୍ରାଲ, ଟ୍ୟୁଟନିସ୍ ପ୍ରଭୃତି କେତେକ ସାମାନ୍ୟ କୃତ୍ରିମ ଭାଷାର ସୃଷ୍ଟି ହେଇଛି। ତେବେ ଆମେ ଏଠି କେବଳ ଏସ୍ପାରେଣ୍ଟୋ ଆଉ ଇଡୋ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିବା। ଏସ୍ପାରେଣ୍ଟୋ କୃତ୍ରିମ ଭାଷାର ସାମାନ୍ୟ ଭାଷା ପର୍ଯ୍ୟାୟରେ ପ୍ରଥମ, ଯେଉଁଟାକୁ ବିଜ୍ଞାନ ସମ୍ମତ ଭାବରେ ଆନ୍ତର୍ଜାତୀୟ ବା ଆନ୍ତର୍ଜାତିକ ଭାଷା ହିସାବରେ ଗଢ଼ିବାର ପ୍ରୟାସ ହେଇଥିଲା, ସେ ଭାଷାର ନାମ ହେଉଛି ଏସ୍ପାରେଣ୍ଟୋ। ପୋଲାଣ୍ଡବାସୀ ଚକ୍ଷୁ ଚିକିତ୍ସକ ଡକ୍ଟର ଏଲ୍ ଜାମେନହୋଫ ଜଣେ ଥିଲେ ବିଖ୍ୟାତ ଭାଷାବିତ୍ ଓ ୟୁରୋପର ପ୍ରାୟ ସମସ୍ତ ଭାଷା ଲେଖି, ପଢ଼ି ଓ କହି ଜାଣିଥିଲେ। ଏହି କୃତ୍ରିମ ବିଶ୍ୱ ଭାଷାର ସୃଷ୍ଟି ପାଇଁ ତାଙ୍କର ସମଗ୍ର ଜୀବନ କାଳ ସେ ଉତ୍ସର୍ଗ କରିଦେଇଥିଲେ ଓ ସର୍ବପ୍ରଥମେ 1887 ଖ୍ରୀଷ୍ଟାବ୍ଦରେ ବିଶ୍ୱ ସମକ୍ଷରେ ଏହି ଭାଷାକୁ ଉପସ୍ଥାପିତ କରିଥିଲେ। ଏହାର ଉପଯୋଗିତା ଓ ବିଶେଷତ୍ୱ ଉପଲବ୍ଧି କରି କାଳକ୍ରମେ ୟୁରୋପର ବହୁ ବିଦ୍ୱାନ ଏଥିପ୍ରତି ଆକୃଷ୍ଟ ହେଲେ ଓ ଏହାର ପ୍ରଚାର ଲାଗି ଏ ସଂସ୍ଥା ଗଠିତ ହେଲା। ଲିଗ୍ ଅଫ୍ ନେସନ୍ସ ଅନୁରୋଧରେ, ଯେଉଁଟା ପରବର୍ତ୍ତୀ ସମୟରେ ଜାତିସଂଘ ହେଇଛି, ସେ ଲିଗ୍ ଅଫ୍ ନେସନ୍ ଅନୁରୋଧରେ ପୃଥିବୀର ବହୁ ରାଷ୍ଟ୍ରର କେତେକ ଶିକ୍ଷାୟତନରେ, ଇନଷ୍ଟିଚ୍ୟୁସନ୍, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ୟୁନିଭର୍ସିଟି ମାନଙ୍କରେ ଏହି ଭାଷାର, ଏସ୍ପାରେଣ୍ଟର ଶିକ୍ଷା ଦିଆଯାଇଥିଲା। 1925 ଖ୍ରୀଷ୍ଟାବ୍ଦରେ ଆନ୍ତର୍ଜାତିକ ତାରବାର୍ତ୍ତା ସଂଘ, ଟେଲିଗ୍ରାଫ ଯେଉଁଟା, ଏହାର ଉଚ୍ଚ ପ୍ରଶଂସା କରିଥିଲେ ଓ 1977 ଖ୍ରୀଷ୍ଟାବ୍ଦରେ ପୃଥିବୀରେ 44ଟି ପ୍ରଧାନ ଆକାଶବାଣୀରେ, ଯେଉଁ ରେଡ଼ିଓ, ପ୍ରଧାନ ଆକାଶବାଣୀରେ ଏ ସମ୍ପର୍କରେ ପ୍ରଚାର କରାଯାଇଥିଲା। ଭାରତବର୍ଷରେ ଦିଲ୍ଲୀରେ ଏହି ଭାଷା ଅଧ୍ୟୟନର ବ୍ୟବସ୍ଥା ଅଛି। ଏସ୍ପାରେଣ୍ଟୋ ଲାଙ୍ଗୁଏଜ ଷ୍ଟଡ଼ିର ସୁବିଧା ଅଛି। ଏହି ଭାଷାରେ କେତୋଟି ମୌଳିକ ଗ୍ରନ୍ଥ ରଚିତ ହୋଇଛି, କିନ୍ତୁ ଅନୁଦିତ ଗ୍ରନ୍ଥ ସଂଖ୍ୟା ଯଥେଷ୍ଟ ବେଶୀ। ମୋଟରେ ପ୍ରାୟ 2000 ଗ୍ରନ୍ଥ ଓ ପ୍ରାୟ 100 ପତ୍ରିକା ଏହି ଭାଷାରେ ଲିଖିତ ହୋଇଛି। ଅନୁଦିତ ଗ୍ରନ୍ଥ ମଧ୍ୟରେ ବାଇବେଲର ରୂପାନ୍ତର ମହତ୍ତ୍ୱପୂର୍ଣ୍ଣ। ମାନେ ବାଇବେଲ ଯେଉଁ ଇଂଲିଶରେ ଅଛି, ହିବ୍ରୁରେ ଅଛି, ବିଭିନ୍ନ ଭାଷାରେ ଅଛି, ସେଇ କ୍ରମରେ କୃତ୍ରିମ ଭାଷା ବା ସାମାନ୍ୟ କୃତ୍ରିମ ଭାଷା ଏସ୍ପାରେଣ୍ଟୋରେ ମଧ୍ୟ ବାଇବେଲ ରଚିତ ହେଇଛି। ଏସ୍ପାରେଣ୍ଟୋ ହେଉଛି ଏକ ଲାଟିନ୍ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ଯେ ଆଶା କରେ। ଇଂଲିଶରେ ହେବ "the one who hopes or aspires"। କାମନା କରେ, ଆଶା କରେ, ଅଭୀପ୍ସା କରେ। ବାସ୍ତବରେ ଏସ୍ପାରେଣ୍ଟୋ ବିଭିନ୍ନ ଭାଷାଭାଷୀ ବିଶ୍ୱବାସୀଙ୍କର ଭାବ ପ୍ରକାଶର ସାଧାରଣ ବାହକ ହେବା ପାଇଁ ଆଶା କରି ସୃଷ୍ଟି କରାଯାଇଥିଲା। 1887 ମସିହାରେ ସୃଷ୍ଟ ଏହି ଭାଷା 1939 ଖ୍ରୀଷ୍ଟାବ୍ଦ ବେଳକୁ ବା ମସିହା ବେଳକୁ ପ୍ରାୟ 1 ଲକ୍ଷ ସାଧାରଣ ଲୋକଙ୍କର ପାଇଁ ବ୍ୟବହୃତ ହୋଇପାରିଥିଲା ଓ 18, ସରି, 1918 ମସିହା ପୂର୍ବରୁ ଅନେକ ବାର ଆନ୍ତର୍ଜାତିକ ସଭା ସମିତିରେ ମଧ୍ୟ ବ୍ୟବହୃତ ହୋଇପାରିଥିଲା। ଜାମେନହଫ, ଯିଏ ଏସ୍ପାରେଣ୍ଟର ସ୍ରଷ୍ଟା, ଯେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତାହା ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଭାଷାଭାଷୀ କହିଲେ ରୁଷୀୟ, ଜର୍ମାନ, ପୋଲିସ, ପୋଲାଣ୍ଡର ଓ ଜିଭ୍ ଜାତିମାନଙ୍କ ଦ୍ୱାରା ଅଧିକୃତ ଓ ଅଧ୍ୟୁଷିତ ହୋଇଥିବାରୁ ଭାବର ଆଦାନ ପ୍ରଦାନରେ ଅସୁବିଧା ଦେଖାଦେଇଥିଲା। ଏହି ଅସୁବିଧା ଦୂର କରିବାର ଆଶାରେ ସେ ଏହି କୃତ୍ରିମ ଭାଷାର ସୃଷ୍ଟି କରିଥିଲେ। ଅତି ଅଳ୍ପ ସଂଖ୍ୟକ ଶବ୍ଦରେ ଏସ୍ପାରେଣ୍ଟୋ ଭାଷାଟି ଗଠିତ ଓ ଏହାର ଶବ୍ଦ ଅଧିକାଂଶ ୟୁରୋପୀୟ ଭାଷା ସଙ୍ଗରେ ମେଳ ଖାଏ। ଡକ୍ଟର ଜାମେନହୋଫ ଏହାକୁ ସୃଷ୍ଟି କରିବା ପାଇଁ ବହୁ ଭାଷା ବ୍ୟାକରଣର ବିଶ୍ଳେଷଣ କରିଛନ୍ତି ଓ ତାହାରି ଆଧାରରେ ଏହି ଭାଷା ସମ୍ପର୍କରେ 16ଟି ନିୟମ ପ୍ରଣୟନ କରିଛନ୍ତି, ଯାହାକୁ ଘଣ୍ଟାଏ ବା ଅଧଘଣ୍ଟା ଭିତରେ ବୁଝିହେବ। ଏହି ବ୍ୟାକରଣରେ ସାଦୃଶ୍ୟ ଶବ୍ଦ ଯେଉଁ ଅଛି, ତାର ଇଂଲିଶ ଶବ୍ଦ ହେଉଛି ସ୍ନାଲୋଜି, SNALOGY। ସାଦୃଶ୍ୟର ଯଥେଷ୍ଟ ପ୍ରଭାବ ରହିଛି। ବାକ୍ୟ ରଚନା ଦୃଷ୍ଟିରୁ ଏହା ଅଶ୍ଳିଷ୍ଟ ଯୋଗାତ୍ମକ। ତୁର୍କୀ ପରି ଏଥିରେ ସମ୍ବନ୍ଧ ବେଶ ସ୍ପଷ୍ଟ, ସମ୍ବନ୍ଧ ତତ୍ତ୍ୱ ବେଶ ସ୍ପଷ୍ଟ। ଉଦାହରଣ ବିଷୟରେ ଆମେ ଦେଖିବା। କ୍ୟାଟ୍ ଏବଂ କ୍ୟାଟ୍, ଯେଉଁଟା ଇଂଲିଶରେ CAT ଲେଖାଯାଏ, ଜର୍ମାନରେ ସେଇଟା କ୍ୟାଟ୍, KAT pronunciation, ଉଚ୍ଚାରଣ କିନ୍ତୁ କ୍ୟାଟ୍। ଇନ୍, IN, in ହେଉଛି ସ୍ତ୍ରୀଲିଙ୍ଗର ଚିହ୍ନ ଏବଂ ଇଡ୍, ID ହେଉଛି ଶିଶୁମାନଙ୍କର ଚିହ୍ନ। ସେମିତି ଏଟ୍, ET, at ଛୋଟ ପାଇଁ ଚିହ୍ନ ଓ ଇଂଲିଶର ଓ, କ୍ୟାପିଟାଲ ଓ ଯେଉଁଟାକୁ ଆମେ କହୁଛେ, ବଚନର ଚିହ୍ନ। ଯଦି ଲେଖାଯିବ ଏସ୍ପାରେଣ୍ଟୋ ଲାଙ୍ଗୁଏଜରେ ବା କୁହାଯିବ ଗୋଟିଏ ମାଇ ବିଲେଇ, ତେବେ ହେବ କ୍ୟାଟ୍ ଇନ୍ ଓ। ଓ ହେଉଛି ଗୋଟିଏ, ଇନ୍ ହେଉଛି ସ୍ତ୍ରୀଲିଙ୍ଗ ଏବଂ କ୍ୟାଟ୍, KAT, German ଶବ୍ଦ, କ୍ୟାଟ୍ ଇନ୍ ଓ। ସେମିତି ଗୋଟିଏ ବିଲେଇ ଛୁଆ, କ୍ୟାଟ୍ ଇଡ୍, ID ଓ। ସେମିତି ଗୋଟିଏ ମାଇ ବିଲେଇର ଛୁଆ, କ୍ୟାଟ୍ ଇନ୍ ଇଡ୍ ଓ। ସେମିତି ଗୋଟିଏ ଛୋଟ ମାଇ ବିଲେଇର ଛୁଆ, କ୍ୟାଟ୍ ଇନ୍ ଏଟ୍ ଇଡ୍ ଓ। ଏହିପରି ଭାବରେ ଶବ୍ଦକୁ ପଦରେ ପରିଣତ କରିବା ପାଇଁ କେବଳ ପ୍ରତ୍ୟୟ ହିଁ ଯୋଡ଼ିବାକୁ ବା ସଂଯୋଗ କରିବାକୁ ପଡ଼େ। ଏଇ ଏସ୍ପାରେଣ୍ଟ ଭାଷାରେ, ଏଇ ଏସ୍ପାରେଣ୍ଟ କୃତ୍ରିମ ସାମାନ୍ୟ ଭାଷାରେ ବଚନର ପରିବର୍ତ୍ତନ ହେଲେ। ବିଶେଷ୍ୟ ଗୋଟିଏ ବର୍ଗରୁ ଅନ୍ୟ ବର୍ଗକୁ ବଦଳିଯାଏ, ଅର୍ଥାତ୍ ଏକ ବଚନରେ ବିଶେଷ୍ୟ ପୁଂଲିଙ୍ଗ, ବ୍ୟକ୍ତି ସବଳ ବା ବଡ଼, କର୍ତ୍ତା ଆଦି ଥିଲେ ବହୁବଚନରେ ଯଥାକ୍ରମେ ସ୍ତ୍ରୀଲିଙ୍ଗ, ବସ୍ତୁ ବା ବ୍ୟକ୍ତି ଦୁର୍ବଳ, ଛୋଟ ଏବଂ ଅକର୍ତ୍ତା ଆଦିରେ ପରିଣତ ହୋଇଯାଏ। ଏହାର ଲିପି ହେଉଛି ରୋମାନ। ଏସ୍ପାରେଣ୍ଟୋର ଲିପି ହେଉଛି ରୋମାନ, କିନ୍ତୁ ଇଂରାଜୀ ପରି ବନାନ ବିଭ୍ରାଟ ନାହିଁ। ନିଶ୍ଚିତ ନିୟମ ଅନୁଯାୟୀ ଯାହା କୁହାଯାଏ, ଯେମିତି ଭାରତୀୟ ଭାଷା ଓଡ଼ିଆ କିମ୍ବା ସଂସ୍କୃତ, ଯାହା କୁହାଯିବ ତାହା ହିଁ ଲେଖାଯିବ। କିନ୍ତୁ ଇଂଲିଶରେ ସେମିତି ହୁଏ ନାହିଁ। ଯାହା ଉଚ୍ଚାରିତ ହେବ, ତାହା ଲେଖାଯିବ ନାହିଁ। ଯେମିତି ସାଇକୋଲୋଜିରେ ପି ସାଇଲେଣ୍ଟ ରହିବ ଠୁ ଆରମ୍ଭ କରି ଅନେକ ନିୟମ ଅଛି। ତ ଏଠି କୁହାଗଲା ଯେ ନିଶ୍ଚିତ ନିୟମ ଅନୁଯାୟୀ ଯାହା କୁହାଯାଏ, ତାହା ଲେଖାଯାଏ ଏବଂ ଯାହା ଲେଖାଯାଏ, ତାହା ହିଁ ପଢ଼ାଯାଏ। ଶବ୍ଦ ଭଣ୍ଡାର ବିଶେଷତଃ ଭାରୋପୀୟ ଶବ୍ଦ ଧାତୁ ଉପରେ ଆଧାରିତ, ମାନେ ଇଣ୍ଡୋ ୟୁରୋପିଆନ ଯେଉଁ ଲାଙ୍ଗୁଏଜ, ଭାଷା ପରିବାର ଅଛି, ସେଇ ଭାଷା ପରିବାରରୁ ହିଁ ଏହାର ଧାତୁ ଓ ଶବ୍ଦ ଆହୃତ ହୋଇଛି, ନିଆଯାଇଛି। ଏହି ଧାତୁ ଗୁଡ଼ିକ ଭିତରେ ଅର୍ଦ୍ଧାଧିକ ଅଂଶ ଲାଟିନ୍ ଭାଷାରୁ ଆନୀତ, ପ୍ରାୟ ଏକ ଚତୁର୍ଥାଂଶ ଟ୍ୟୁଟନିକ୍ ଭାଷାରୁ ଓ ଅବଶିଷ୍ଟାଂଶ ଅନ୍ୟ ଅନ୍ୟ ଭାଷାରୁ ସଂଗୃହୀତ। ଏସବୁ ସତ୍ତ୍ୱେ, ମାନେ ଏସବୁ ତାର ମହତ୍ଵ ସତ୍ତ୍ୱେ, ଏସ୍ପାରେଣ୍ଟୋ ଏକ ଜୀବିତ ଭାଷା ନୁହେଁ। ଜୀବିତ ଭାଷାର ଅର୍ଥ ହେଉଛି ଦୈନନ୍ଦିନ ଜୀବନରେ ବ୍ୟକ୍ତି ଆଉ ବ୍ୟକ୍ତି ଭିତରେ ଭାବର ଆଦାନ ପ୍ରଦାନ ପାଇଁ ତାହା ପ୍ରାୟ ବ୍ୟବହୃତ ହେଉନାହିଁ। ତେଣୁ ଏହାର ସ୍ୱାଭାବିକ ବିକାଶ ମଧ୍ୟ ହେଇନାହିଁ। କୌଣସି ରାଷ୍ଟ୍ର ବା ବିରାଟ ଅଞ୍ଚଳର ଏହା ମାତୃଭାଷା ମଧ୍ୟ ହୋଇପାରିନାହିଁ। ବିଶ୍ୱ ଭାଷା ହେବା ତ ଦୂରର କଥା, ଯେଉଁ ଲକ୍ଷ୍ୟରେ ଏସ୍ପାରେଣ୍ଟୋ ସୃଷ୍ଟି କରାହେଇଥିଲା। ତେଣୁ କୁହାହେଇଛି, ବିଶ୍ୱ ଭାଷା ହେବା ତ ଦୂରର କଥା, କୌଣସି ଦେଶର ସ୍ୱୀକୃତ ଭାଷା ହୋଇପାରିନଥିବାରୁ ଏସ୍ପାରେଣ୍ଟୋର ସଫଳତା ତଥାପି ଅପୂର୍ଣ୍ଣ ରହିଛି। ତେଣୁ ଏହି କୃତ୍ରିମ ଭାଷା ପର୍ଯ୍ୟାୟରେ ଆଉ ଗୋଟେ ଭାଷା ଆସୁଛି, ଯାହାକୁ କୁହାହେଉଛି ଇଡୋ, IDO। ଏହାର ସୃଷ୍ଟି ହେଉଛି ବିଂଶ ଶତାବ୍ଦୀର ପ୍ରାରମ୍ଭରେ, ପ୍ରାୟ 1907 ମସିହାରେ। କେତେକ ଭାଷାବିତ୍, ଭାଷା ବିଜ୍ଞାନୀ, ଯେଉଁମାନଙ୍କ ମଧ୍ୟରେ କଣ୍ଟୁରାଟ, CONTURAT, ହେଉଛନ୍ତି ପ୍ରଧାନ, ଏସ୍ପାରେଣ୍ଟୋ ଭାଷାରେ କେତେକ ପରିବର୍ତ୍ତନ ଆବଶ୍ୟକ ବୋଲି ସେ ଅନୁଭବ କଲେ ଓ ଅଧିକ ଉପଯୋଗୀ ଏକ ନୂତନ ଭାଷାର ଜନ୍ମ ଦେଲେ। ଇଡୋ ଶବ୍ଦ ହେଉଛି ଏସ୍ପାରେଣ୍ଟୋ ଭାଷାର ଏକ ଶବ୍ଦ ଓ ଏହାର ଅର୍ଥ ଶିଶୁ ବା ନବଜାତକ। ଏସ୍ପାରେଣ୍ଟୋରେ ଯାହା କିଛି କଠିନତା ଥିଲା, ତାହା ଇଡୋରେ ଦୂରୀଭୂତ ହୋଇଛି ଓ ଏସ୍ପାରେଣ୍ଟୋ ଅପେକ୍ଷା ଅଧିକ ବୈଜ୍ଞାନିକ, ସରଳ ତଥା ସ୍ୱାଭାବିକ ହୋଇପାରିଛି। ତଥାପି ଏହି ଇଡୋ ଭାଷା ବିଶ୍ୱ ଭାଷା ବା କୌଣସି ଦେଶର ଭାଷା ହିସାବରେ ମାନ୍ୟତା ପାଇପାରି ନାହିଁ ବା କୌଣସି ସ୍ଥାନର ଭାଷା ହେବାର ଗୌରବ ମଧ୍ୟ ଅର୍ଜନ କରିପାରିନାହିଁ। ତେଣୁ ଭାଷାର ରୂପ ପ୍ରସଙ୍ଗରେ ଆଲୋଚନା କଲାବେଳେ ଆଉ କେତୋଟି ଜିନିଷ ମଧ୍ୟ ଆମେ ମନେ ରଖିବା ଉଚିତ ଯେ ଏଇ ଯେଉଁ ଏସ୍ପାରେଣ୍ଟୋ, ଇଡୋ, ଅନ୍ୟ ଭାଷା ସମ୍ପର୍କରେ କୁହାଗଲା। ଏହି ଭାଷା ବ୍ୟତୀତ ଭାଷାର ଅନ୍ୟ କେତୋଟି ରୂପ ମଧ୍ୟ ଭାଷାତତ୍ତ୍ୱବିତ୍ ମାନେ ଆଲୋଚନା କରିଛନ୍ତି, କଳ୍ପନା କରିଛନ୍ତି। ଯଥା ସାହିତ୍ୟିକ ଭାଷା। ସାହିତ୍ୟିକ ଭାଷା କହିଲେ ସାଧାରଣତଃ ଆମେ କ'ଣ ବୁଝୁଛେ ନା କଥିତ ଭାଷା ତୁଳନାରେ ଅଧିକ ବିକଶିତ, ଶାସ୍ତ୍ରସମ୍ମତ, ସଂସ୍କୃତ ଯେଉଁ ଆମେ କହୁଛେ ତତ୍ସମ, ଅଳଙ୍କୃତ, କଠିନ ଓ ପାରମ୍ପରିକ, ମାନେ ଯେଉଁଟାକୁ ଶାସ୍ତ୍ରୀୟ ବୋଲି କହୁଛେ। ତେଣୁ ଏହାକୁ ମଧ୍ୟ ଭାଷାର ଗୋଟେ ରୂପ କୁହାଯାଇପାରିବ। ସେମିତି ଆଉ ଗୋଟେ ରୂପର କଥା ଯଦି ଆସିବ, ଜୀବିତ ଭାଷା। ଜୀବିତ ଭାଷାର ଅର୍ଥ ହେଉଛି ଯାହା ଏବେ ବି ପ୍ରଚଳିତ, ଯେମିତିକି ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଆସାମୀ, ମରାଠୀ, ଇଏ ଅଦ୍ୟାବଧି ଆମର ସମାଜରେ ବ୍ୟବହୃତ ହେଉଛି। ସେମିତି ମୃତ ଭାଷା, ଯାହା ଅପ୍ରଚଳିତ ହେଇଗଲାଣି, ଅର୍ଥାତ୍ ସେଇ ଭାଷା ମୃତ ଭାଷା ହିସାବରେ ଆସିବ। ହିଟୋଟାଇଟ୍, ମାନେ ସଂସ୍କୃତ ଭାଷା ମୃତ ଭାଷା କୁହାଯାଇପାରିବ ନାହିଁ। ତାର କାରଣ ହେଉଛି ଯେ ଏବେ ମଧ୍ୟ ଭାରତବର୍ଷର ବିଭିନ୍ନ କେତୋଟି ଅଞ୍ଚଳ ଅଛି ଯେଉଁ ଜାଗାରେ ନିତ୍ୟ ବ୍ୟବହାର ହେଉଛି। ଏମିତିକି 5-7 ବର୍ଷ ତଳେ ଆମର ହିମାଚଳ ପ୍ରଦେଶରେ ଦ୍ୱିତୀୟ ଭାଷା ହିସାବରେ ସଂସ୍କୃତକୁ ସେମାନେ ସ୍ଥାନିତ କରିଛନ୍ତି, ସେକେଣ୍ଡ ଲାଙ୍ଗୁଏଜ ହିସାବରେ। ଆମର ଯେମିତି ଓଡ଼ିଶାରେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଆମେ ଇଂଲିଶ ପଢ଼ୁଛେ, ଫାଷ୍ଟ MIL କହିଲେ ଓଡ଼ିଆ ପଢ଼ୁଛେ, ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଇଂଲିଶ ପଢ଼ୁଛେ ଏବଂ ଥାର୍ଡ଼ ଲାଙ୍ଗୁଏଜ ହିସାବରେ ହିନ୍ଦୀ ବା ସଂସ୍କୃତ, ଏସବୁ ଜିନିଷ ଗୁଡ଼ିକ ପଢ଼ୁଛେ। କିନ୍ତୁ ହିମାଚଳ ପ୍ରଦେଶ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ସେମାନେ ସଂସ୍କୃତକୁ ଗ୍ରହଣ କରିଛନ୍ତି। ତେଣୁ ମୃତ ଭାଷା ନୁହେଁ। ମୃତ ଭାଷାର ତାଲିକା ହିସାବରେ ହିଟୋଟାଇଟ୍ ଭାଷାକୁ କୁହାଯାଏ। ସେମିତି ଭାଷାର ଆଉ ଗୋଟେ ରୂପ ବାବଦରେ ମଧ୍ୟ କୁହାଯାଇପାରିବ ସ୍ତ୍ରୀ ଭାଷା। ଆଲୋଚକମାନେ ସ୍ତ୍ରୀ ଭାଷାକୁ ମଧ୍ୟ ଗୋଟିଏ ରୂପ, ଭାଷାର ରୂପ ହିସାବରେ ବ୍ୟବହାର କରିଛନ୍ତି। ଯାହା ସ୍ତ୍ରୀ ଭାଷା କହିଲେ କେଉଁ ଗୁଡ଼ିକ କୁହାଯାଏ? ଯାହା କେବଳ ସ୍ତ୍ରୀ ଲୋକମାନେ ବ୍ୟବହାର କରନ୍ତି, ଯଥା ଉର୍ଦ୍ଦୁର ରେଖତି। ଉର୍ଦ୍ଦୁ ଭାଷାରେ ରେଖତି ଗୋଟିଏ ସ୍ୱତନ୍ତ୍ର ଗ୍ରୁପ୍ ଅଛି, ଯେଉଁଟା କେବଳ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସେ ଭାଷା ବ୍ୟବହୃତ ହୁଏ। ସେମିତି ଆଦିବାସୀ ଭାଷାମାନଙ୍କର ଭିତରେ ଗୋଟେ ଅଛି ସ୍ତ୍ରୀ ଭାଷା, ଆଦିବାସୀ ଭାଷା ଆରବକ। ସେମିତି ପୁରୁଷ ଭାଷା ଯଦି କୁହାଯିବ, ତାହେଲେ କେବଳ ପୁରୁଷମାନେ ବ୍ୟବହାର କରୁଥିବା ଭାଷା, ଯଥା ଆଦିବାସୀ ଭାଷାମାନଙ୍କ ଭିତରେ ଗୋଟେ ଅଛି କରିବ। କରିବ ବୋଲି ଗୋଟେ ଆଦିବାସୀ ଭାଷା ଅଛି, ଯାହା କେବଳ ପୁରୁଷମାନେ ବ୍ୟବହାର କରନ୍ତି। ଏତଦ୍ ଭିନ୍ନ ଭାଷାର ରୂପ ବାବଦରେ ଗ୍ରାମ୍ୟ ଭାଷା, ମାନେ ଗାଉଁଲି ଭାଷା ଯେଉଁଟାକୁ ଆମେ କହିପାରିବା ପଲ୍ଲୀର, ବିଶିଷ୍ଟ ଭାଷା, ସାଧୁ ଭାଷା, ଅସାଧୁ ଭାଷା ହିସାବରେ ମଧ୍ୟ ଭାଷାର ରୂପ ନିରୂପଣ କରିପାରିବା। ଉପର୍ଯ୍ୟୁକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଭାଷାର ଉଦ୍ଦେଶ୍ୟ କେବଳ ଅଭିବ୍ୟଞ୍ଜନା ନୁହେଁ, ଗୋପନ ମଧ୍ୟ, ମାନେ ମନର ଭାବକୁ ଲୁଚେଇ ରଖିବା ପାଇଁ। କାରଣ ମନର ଭାବନାକୁ ଅବିକଳ ଭାବରେ ଯଦି ବ୍ୟକ୍ତ କରିବା, ତାହେଲେ ଜାଣିଥାଅ ପ୍ରତ୍ୟେକ ଦିନ ଏଠି ନୂଆ ନୂଆ କୁରୁକ୍ଷେତ୍ର ହେବାର ସମ୍ଭାବନା ଅଛି। ତେଣୁ ମନର ଭାବକୁ ଲୁଚେଇ ରଖିବା ପାଇଁ ମଧ୍ୟ ଭାଷାର ବ୍ୟବହାର କରାଯାଏ ବୋଲି ଆଲୋଚକମାନେ, ଭାଷାବିତ୍ ମାନେ କହିଛନ୍ତି। ଏହାର ବହୁ ରୂପ ରୂପାନ୍ତର ରହିଛି। ବିଭିନ୍ନ ରୂପ ଭିତରେ ଅବଶ୍ୟ ଅନେକ ସମୟରେ ସ୍ପଷ୍ଟ ବିଭେଦ ରେଖା ଟାଣି ହେବ ନାହିଁ। ଭାଷାମାନଙ୍କ ସମ୍ପର୍କରେ ଏକ ମୌଳିକ ତଥ୍ୟ ହେଉଛି ଏହାର ସରଳତା, କଠିନତା, ଉତ୍କର୍ଷ, ଅପକର୍ଷ, ଆଦୃତି, ଅନାଦୃତି ଗୋଟିଏ ଗୋଟିଏ ଆପେକ୍ଷିକ ଲକ୍ଷଣ। ଏସବୁ ଲକ୍ଷଣ ଅଭ୍ୟାସ, ସଂସ୍କାର, ରୁଚି ଓ ପରିପ୍ରେକ୍ଷୀ ଉପରେ ନିର୍ଭରଶୀଳ। ଜଣକୁ ଯେଉଁ ଭାଷା କଠିନ ମନେ ହେଉଛି, ଅନ୍ୟ ଜଣକୁ ତାହା ସହଜ ମନେ ହୋଇପାରେ। ଜଣକର ମାତୃଭାଷା ତାହା ପକ୍ଷରେ ସରଳ, କାରଣ ସେ ତାହାର ଶିକ୍ଷା ବା ଅର୍ଜନ ପାଇଁ ଶୈଶବରୁ ଅଭ୍ୟାସ କରୁଛି। ଅନେକଙ୍କୁ ମାତୃଭାଷା ଅପେକ୍ଷା ଅନ୍ୟ ଭାଷା ମଧ୍ୟ ଭଲ ଲାଗିପାରେ, ଯଦି ସେଇ ଭାଷାର ସାହିତ୍ୟ, ଭାଷାର ମାଧୁର୍ଯ୍ୟ ତାକୁ ଅଧିକ ଆନନ୍ଦ ଦେଇଛି। ଇଂରାଜୀ ଭାଷା ବିଶ୍ୱର ପ୍ରସିଦ୍ଧତମ ଓ ଶ୍ରେଷ୍ଠତମ ଭାଷା ହେଲେ ମଧ୍ୟ ଅନେକ ଭାରତୀୟ ଛାତ୍ରଙ୍କ ନିକଟରେ ତାହା ଏକ ମୁଣ୍ଡବଥା। ବର୍ଷ ବର୍ଷ ଧରି କଠିନ ପରିଶ୍ରମ କଲେ ବି ଇଂରାଜୀ ଭାଷା ଶୁଦ୍ଧ ଭାବରେ ଲେଖିବା, ପଢ଼ିବା ଓ କହିବାକୁ ବହୁ ଭାରତୀୟଙ୍କ ପକ୍ଷରେ କଷ୍ଟସାଧ୍ୟ। ତେଣୁ ଇଂରାଜୀ ଭାଷା ସେମାନଙ୍କର ଦୃଷ୍ଟିରେ ବିଷ। ତେଣୁ ଭାଷା ସର୍ବଦା ବିକାଶଶୀଳ। ବହୁ ବିଦ୍ୱାନଙ୍କର ଦୃଷ୍ଟିରେ ଯାହା ଭାଷାରେ ଅପଭ୍ରଂଶ, ଅପଭ୍ରଷ୍ଟ, ଭାଷା ବିଦ୍ୱାନ ମାନଙ୍କର ଦୃଷ୍ଟିରେ ତାହା ହେଉଛି ଭାଷାର ବିକାଶ। ତେଣୁ ଭାଷା ଅପଭ୍ରଷ୍ଟ ବା ଅପଭ୍ରଂଶ ହେଲେ ମନ କଷ୍ଟ କରିବାର ବା ମନ ଉଣା କରିବାର ଆବଶ୍ୟକତା ନାହିଁ, କାରଣ ତାହା ହିଁ ହେଉଛି ଭାଷାର ସ୍ୱାଭାବିକ ଧର୍ମ। ବ୍ୟାକରଣର ମାନଦଣ୍ଡ ଦୃଷ୍ଟିରୁ ହୁଏତ ଗୋଟିଏ ଭାଷା ଅପଭ୍ରଷ୍ଟ ହୋଇଗଲା ବୋଲି ବିଚାର କରାଯାଇପାରେ, କିନ୍ତୁ ଭାଷା ବିଜ୍ଞାନ ଦୃଷ୍ଟିରୁ ତାହା ଏକ ସମୃଦ୍ଧ ଭାଷା ବା ଜୀବିତ ଭାଷାର ବିକଶିତ ରୂପ ଓ ଏକ ନୂତନ ଭାଷାର ସୂର୍ଯ୍ୟୋଦୟ। ଏ ପରିବର୍ତ୍ତନ ଅନିବାର୍ଯ୍ୟ ଓ ଅବଶ୍ୟମ୍ଭାବୀ। ତେଣୁ ଜୀବିତ ଭାଷା ବୋଲି ଆମେ ତାହାକୁ ହିଁ କହିପାରିବା, ଯାହା ନିଃସନ୍ଦେହ ଭାବରେ ବିକଶିତ ହେଉଛି ଏବଂ ଅପଭ୍ରଷ୍ଟ ହେଉଛି ବୋଲି କହିବା। କାରଣ ଭାଷା ହେଉଛି ନଦୀର ଧାରା ପରି। ତେଣୁ କେଉଁଠି ସେ ତୀବ୍ର ହେବ, କେଉଁଠି ମନ୍ଥର ହେବ, କେଉଁଠି ତାର ରୂପ ସଂକୀର୍ଣ୍ଣ ହେବ, କେଉଁଠି ପ୍ରସାରିତ ହେବ, ସେଇ କ୍ରମରେ ସେ ଅଧିକରୁ ଅଧିକ ଅନ୍ୟ ଭାଷାକୁ ଗ୍ରହଣ କଲା ବେଳେ ନିଜର ହିସାବରେ ତାକୁ ସେ ରୂପାନ୍ତରିତ କରିଦିଏ ଏବଂ ଅର୍ଥ ମଧ୍ୟ ସମାନ ବା ଭିନ୍ନ ଅର୍ଥରେ ସେ ବ୍ୟବହାର କରିପାରେ। ତେଣୁ ଭାଷାର ବୈଶିଷ୍ଟ୍ୟ, ଭାଷାର ପରିବର୍ତ୍ତନ, ଅର୍ଥ ପରିବର୍ତ୍ତନ, ସେ ସବୁ ଜିନିଷ ଅନ୍ୟ ଅଧ୍ୟାୟମାନଙ୍କରେ, ଅନ୍ୟ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତେଣୁ ଭାଷାର ରୂପ ପ୍ରାୟତଃ ଆଜି ସରିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଭାଷାର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ମତ, ମନ୍ତବ୍ୟ ଓ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କମେଣ୍ଟରେ ଦୟାକରି କିଛି କିଛି ଲେଖିବେ, ଯଦ୍ୱାରା ଯେକୌଣସି ଡାଉଟ୍ ଯଦି କାହାର ଥିବ, ତାକୁ ଆମେ କ୍ଲିଅର କରିବା ପାଇଁ ଅନ୍ୟ କ୍ଲାସ୍ରେ ପ୍ରୟାସ କରିବା ବା ମୁଁ କମେଣ୍ଟରେ ହିଁ ତାର ଉତ୍ତର ଲେଖିବା ପାଇଁ ପ୍ରୟାସ କରିବି। ଧନ୍ୟବାଦ।